ୱେଲକମ୍ ଟୁ ରିଅଲ ଷ୍ଟଡି ଫ୍ରେଣ୍ଡ। ଆଜି ଆମେ ପଢ଼ିବା ଟୁ ବି ଅନୁସରଣୀ। ଏଇ ଅନୁସରଣୀକୁ ଟୋଟାଲ ଉପରେ ଆମେ କରିବା। ଦେଖ, ଯାହା ମୁଁ ବୁଝାଉଛି ସେ ସବୁକୁ ତୁମେ ନୋଟ୍ କରିକି ଭଲ ଭାବରେ ରଖ ଆଉ ପ୍ରାକ୍ଟିସ୍ କର। ଦେଖ, ପ୍ରଥମେ ଏକ ନମ୍ବର କ'ଣ ଲେଖା ହେଇଛି? ଏକ ନମ୍ବର ଲେଖା ହେଇଛି ପ୍ରଦତ୍ତ ସଂଖ୍ୟାଗୁଡ଼ିକ ସଂଖ୍ୟାରେଖାରେ ସୂଚିତ କର। ତୁମେ କୋଶ୍ଚିନ୍ ଦେଖିପାରୁଥିବ, ସଂଖ୍ୟାରେଖାରେ ଏହାକୁ ସୂଚିତ କରିବାକୁ ଦେଇଛି। କ'ଣ କ'ଣ ଦେଇଛି? ଫାର୍ଷ୍ଟ ଦେଇଛି 7/4। ଦେଖ, 7/4 ପ୍ରଥମେ ଆମେ କ'ଣ କରିବାକୁ, ଏହାକୁ ଆମେ ମିଶ୍ର ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶ କରିବା ମାନେ ପ୍ରଥମେ ଏହାକୁ ଆମେ ହରିଦେବା। ଯଦି ଏହାକୁ ଆମେ ହରନ୍ତି ତାହେଲେ କ'ଣ ପାଇବା? 4×4 ହେବ, ଆଉ ବଳିବ କେତେ? 3/4। ତା ମାନେ ଆମେ ଏଇଆ ଦେଖିଲେ ଯେ 7/4ଟା କାହା କାହା ଭିତରେ ରହୁଛି? 1 ରୁ 2 ଭିତରେ ରହୁଛି। ତାପରେ ଆମେ ସଂଖ୍ୟା ରେଖା ଅଙ୍କନ କରିବା। ସଂଖ୍ୟା ରେଖାରେ ମନେକର ଏଠି 0 ଅଛି, ଏଠି 1 ଅଛି, ଏଠି ଅଛି 2। ତାହେଲେ ଏଇ ଯେଉଁ ସଂଖ୍ୟାଟି କେଉଁଠି ଅଛି? 1 ଆଉ 2 ଭିତରେ ଅଛି। ତାହେଲେ ଆମେ କେତେ ଭାଗ କରିବା? ଲେଖା ହେଇଛି 4। ତା ମାନେ ଆମେ ଏହାକୁ 4 ସମାନ ଭାଗ କରିବା। 1 ରୁ 2 ଭିତରେ ଯେଉଁ ଅଛି ଏତିକି ବାଟକୁ ଆମେ କ'ଣ କରିବା? 4 ସମାନ ଭାଗ କରିବା। ତା ମାନେ ଏହା ଭିତରେ ଆମେ କେଇଟା ଘର ପକାଇବା? 3ଟା ଘର ପକାଇବା। 1, 2, 3। ଦେଖ, ହେଇଗଲା 4 ଭାଗ ହୋଇଗଲା। କିପରି? ଦେଖ, ଏତିକି ହେଉଛି ଗୋଟେ ଭାଗ, ଏତିକି ହେଉଛି ଗୋଟେ ଭାଗ, 2 ଭାଗ, 3 ଭାଗ, ଏତିକି ହେଲା 4 ଭାଗ। 4 ଭାଗ ହେଇଗଲା। ଦେଖ, 1/3/4 ଅଛି, ଏଇଟା ହେବ 1/1/4। ଏ ବିନ୍ଦୁଟା ହେବ 1/2/4। ଏ ବିନ୍ଦୁ ହେବ 1/3/4। ତାହେଲେ ଏଇ ଯେଉଁ ବିନ୍ଦୁଟି ହେଲା, ତାହେଲେ ଏଇ ବିନ୍ଦୁ ସ୍ଥାନ ହେଉଛି 1/3/4, ବା ଆମେ କହିପାରିବା ଏଇ ବିନ୍ଦୁ ସ୍ଥାନ କେତେ ହେଲା? 7/4। ଏହିପରି ଭାବରେ ତୁମେ ତୁମର ନୋଟ୍ ଖାତାରେ ମଧ୍ୟ କର। ତାପରେ 2i ଆମର କ'ଣ ଦେଇଛି? 2i ଆମକୁ -5/6 ଦେଇଛି। ଆମେ କ'ଣ କରିବା? -6/5କୁ ସଂଖ୍ୟା ରେଖାରେ ଦେଖାଇବା। କ'ଣ ଦେଇଛି? -6/5। ୟାକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଶ କରିବା। ତାହେଲେ କ'ଣ କରିବା? -5×5 ପଡ଼ିଲା 1/6/5। ଦେଖ, ତା ମାନେ କ'ଣ ହେଲା? ଏଇ ଯେଉଁ ସଂଖ୍ୟାଟି କାହା କାହା ଭିତରେ ରହିବ? -1 ଓ -2 ଭିତରେ। ତାହେଲେ ସଂଖ୍ୟାରେଖା ଆମେ ଟାଣିବା, ଟାଣିବା ସଂଖ୍ୟାରେଖା। ସଂଖ୍ୟାରେଖାରେ ଆମେ ବର୍ତ୍ତମାନ ଦେଖାଇବା, ଏଠି ମନେକର -1, ଏଠି ମନେକର -2 ଅଛି। ତାପରେ କେତେ ଭାଗ କରିବା? ହର କେତେ ଅଛି? 5 ଅଛି। ତାମାନେ ଏହାକୁ ଆମେ 5 ଭାଗ କରିବା। 5 ଭାଗ କର, ତା ମାନେ ୟା ଭିତରେ ଆମେ କେତେ ପକାଇବା? 4ଟା ଗାର ପକାଇବା। 1, 2, 3, 4 ହେଇଗଲା। ତାପରେ 1/1/5, ଏଇଟା ହେଉଛି 1/1/5, ମାଇନସ୍ ଅଛି, ମାଇନସ୍ ହେଇଗଲା। ତା ମାନେ ଏଇ ବିନ୍ଟା ହେଉଛି -6/5। ଓକେ, ତାପରେ ନେକ୍ସଟ ଆମକୁ କ'ଣ ଦେଇଛି? ଆଉ ଗୋଟେ ଥାର୍ଡ ଆମ ଦେଇଛି 8/3। ଦେଖ, ଲେଖା ହେଇଛି 8/3। ୟାକୁ ଆମେ କ'ଣ କରିବା? ପ୍ରଥମେ ମିଶ୍ର ଭଗ୍ନାଶ କରିବା। କ'ଣ ହେଇଯିବ? 3×2 6 ବଳିବ କେତେ? 8 ଅଛି, ମାନେ 2 ବଳିବ, ବା ହେଇଗଲା 3। 2×2/3, ତା ମାନେ ଏଇ ଯେଉଁ ସଂଖ୍ୟାଟି କାହା କାହା ଭିତରେ ଅଛି? 2 ଆଉ 3 ଭିତରେ ଅଛି। ସଂଖ୍ୟା ରେଖା ଅଙ୍କନ କରିବା। ତାପରେ ଆମେ ଦେଖିବା, ମନେକର ଏଠି ଅଛି 1, ଏଠି ଅଛି 2, ଏଠି ଅଛି 3। ଆମେ 2, 3କୁ କେତେ ଭାଗ କରିବା? ତଳେ ଲେଖା ହେଇଛି 3, ତା ମାନେ 3 ଭାଗ କରିବା। ତା ମଝି କେତେ ଘର ପକାଇବା? 2ଟା ଘର ପକାଇବା। 1, 2, ଏଇଟା ହେଉଛି 2/1/3, ଏଇଟା ହେଉଛି 2/2/3। ତାହେଲେ ଏଇ ଯେଉଁ ବିନ୍ଦୁଟି ହେଲା, ଏଇ ବିନ୍ଦୁଟା ହେବ ଆମର କେତେ? 8/3। ଓକେ, ତାହେଲେ ଏହିପରି ଭାବରେ ତୁମେ ତୁମର ନୋଟ୍ ମଧ୍ୟ କରିନିଅ। ତାପରେ 2 ନମ୍ବରରେ ଆମକୁ କ'ଣ ଦେଇଛି? 2 ନମ୍ବରରେ ଆମକୁ 3ଟା ସଂଖ୍ୟା ଦେଇଛି ଆଉ କହିଛି ଏହାକୁ ସଂଖ୍ୟା ରେଖାରେ ଦେଖାଅ। ଗୋଟିଏ ସଂଖ୍ୟା ରେଖାରେ ଆମେ 3ଟାଙ୍କ ସଂଖ୍ୟାକୁ ଦେଖାଇବା। ଦେଖ, କ'ଣ ଦେଇଛି 3ଟା ସଂଖ୍ୟା? 3ଟା ସଂଖ୍ୟା ଦେଇଛି -2/11, -5/11, ଆଉ ଗୋଟେ ଦେଇଛି -9/11। ଦେଖ, ଏଇ ଯେଉଁ -2/11 ଲେଖା ହେଇଛି, ହର ଆମର ବଡ଼ ଅଛି, ତା ମାନେ ଏଇଟା 0 ଆଉ -1 ଭିତରେ ଏ ସବୁଯାକ ସଂଖ୍ୟା ରହିଛନ୍ତି। ତାହେଲେ ଆମେ ସଂଖ୍ୟାରେଖା ଅଙ୍କନ କରିବା। ମନେକର ଏଇଟା ହେଲା ଆମର ସଂଖ୍ୟାରେଖା। ସଂଖ୍ୟାରେଖାରେ ଗୋଟେ ସାଇଡ଼୍ ଥିବ ଏହି ସଂଖ୍ୟାରେଖାରେ। ପ୍ରଥମେ ଆମେ ଏହି ସଂଖ୍ୟାରେ ଦେଖ, ସଂଖ୍ୟାରେଖା ହେଇଗଲା, ମନେକର ଏଠି ହେଉଛି -1, ଏଠି ହେଉଛି -2। ଦେଖ, -1 -2 ଭିତରେ ଏ ସବୁଯାକ ସଂଖ୍ୟା ଅଛନ୍ତି। ଆମେ କ'ଣ କରିବା? 11 ଭାଗ କରିବା। କେତେ ଭାଗ କରିବା? 11 ଭାଗ କରିବା। ତା ମାନେ ୟା ଭିତରେ ଆମେ 10ଟି ଗାର ପକାଇବା। ପକାଅ 10ଟି ଗାର। 1, 2, 3, 4, 5, 6, 7, 8, 9, 10, ମନେକର ଏଇ ଜାଗାଟା ହେଉଛି -2। ତାହେଲେ ଦେଖ, ଇଏ 11 ଭାଗ ହେଇଗଲା।
ଏଇଠୁରି ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ, ସାତ ଭାଗ, ଆଠ ଭାଗ, ନଅ ଭାଗ, ଦଶ ଭାଗ, ଏଗାର ଭାଗ। ତାହେଲେ ଏଗାର ଭାଗ ହୋଇଗଲା। ପ୍ରଥମେ ଦେଖା ଯେ ମାଇନସ୍ ଦୁଇ ବାଇ ଏଗାର କେଉଁଠି ହେବ, ଏଇଟା ହେଲା ମାଇନସ୍ ୱାନ୍, ତା ଆଗକୁ ଆସ, ଏଇଟା ହେଲା ଏକ ବାଇ ଏଗାର, ଏଇଟା ହେବ ଦୁଇ ବାଇ ଏଗାର, ଏଇଟା ହେଲା ମାଇନସ୍ ଦୁଇ ବାଇ ଏଗାର। ତାପରେ ମାଇନସ୍ ପାଞ୍ଚ ବାଇ ଏଗାର, ଏକ ଦୁଇ ତିନି ଚାରି ପାଞ୍ଚ, ଏଇଟା ହେଲା ମାଇନସ୍ ପାଞ୍ଚ ବାଇ ଏଗାର। ତାପରେ ମାଇନସ୍ ନଅ ବାଇ ଏଗାର ଗଣିକି ଆସ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ, ଏଇଟା ହେଲା ମାଇନସ୍ ନଅ ବାଇ ଏଗାର। ଏହି ଉପରେ ତୁମେ ଦୁଇ ନମ୍ବରଟାକୁ କରିବ। ତାପରେ ତିନି ନମ୍ବର ଆଇରେ ମୁଁ କ'ଣ ଦେଇଛି, ଦେଇଛି ଦୁଇଠାରୁ ସାନ ପାଞ୍ଚଟି ପରିମ ସଂଖ୍ୟା ଲେଖ। ଦେଖ ଦୁଇଠାରୁ ସାନ ପାଞ୍ଚଟି ପରିମ ସଂଖ୍ୟା କ'ଣ ହେବ, ତୁମେ ଲେଖିପାରିବ ମାଇନସ୍ ୱାନ୍ ହୋଇପାରିବ, ୱାନ୍ ହୋଇପାରିବ, ଜିରୋ ହୋଇପାରିବ, ୱାନ୍ ବାଇ ଟୁ ହୋଇପାରିବ। ଦୁଇରୁ ସାନ ଏ ସବୁ ହେଉଛନ୍ତି କ'ଣ ଆମର ଦୁଇରୁ ସାନ। ଏହିପରି ତୁମେ ଯେକୌଣସି ପାଞ୍ଚଟିକୁ ଲେଖିପାରିବ, ତାହେଲେ ଏସବୁ ହେଉଛନ୍ତି ପରିମ ସଂଖ୍ୟା ଏବଂ ଏସବୁ ଦୁଇଠାରୁ ସାନ ସଂଖ୍ୟା। ତାପରେ ଟୁ ଆଇ ମୁଁ କହିଛି ତିନି ବାଇ ପାଞ୍ଚ, ତିନି ବାଇ ପାଞ୍ଚ ଆଉ ତିନି ବାଇ ଚାରି ମଧ୍ୟରେ ଦଶଟି ପରିମ ସଂଖ୍ୟା ନିର୍ଣ୍ଣୟ କର। ଦେଖ ଦଶଟା ପରିମ ସଂଖ୍ୟା ଆମେ ବାହାର କରିବା, ଆମେ କ'ଣ କରିବା, ପ୍ରଥମେ ଲେଖାଯାଇଛି ତିନି ବାଇ ପାଞ୍ଚ ଆଉ ଲେଖା ହେଇଛି ତିନି ବାଇ ଚାରି। ଦେଖ ଆମେ କ'ଣ କରନ୍ତି, ସମହର କରନ୍ତି, ସମାନ ହର କର, ଦେଖିଲ ସମାନ ହର ମାନେ ପାଞ୍ଚ ଚାରି, ହର ଅଛି ପାଞ୍ଚ ଗୋଟେ ଚାରି ଗୋଟେ, ଏମାନଙ୍କ ଲସ୍ ଆଉ କେତେ ହେବ, ଏମାନେ ଲସ୍ ହେବ ପାଞ୍ଚ କୋଡ଼ିଏ। ତା ମାନେ ପାଞ୍ଚରେ କ'ଣ ଗୁଲେ କୋଡ଼ିଏ ହେବ, ପାଞ୍ଚରେ ଚାରି ଗୁଲେ କୋଡ଼ିଏ ହେବ, ତାହେଲେ ଉପରେ ବି ଆମେ ଚାରି ଗୁଣିବା, ହେଲା କେତେ ତିନି ଚ ବାର ବାଏ କୋଡ଼ିଏ, ଏଠି କେତେ ହେଇଗଲା ଚାରି ଅଛି, ଚାରି ପଞ୍ଚା କୋଡ଼ିଏ, ଉପରେ ବି ସେ ପାଞ୍ଚ ଗୁଣିବା, ହେଇଗଲା କେତେ ପନ୍ଦର ବାଏ କୋଡ଼ିଏ। ଦେଖ ସଂଖ୍ୟା ଦୁଇଟା ଆମର କ'ଣ ହେଇଗଲା, ଗୋଟେ ହେଲା ବାର ବାଏ କୋଡ଼ିଏ ଆଉ ଗୋଟେ ହେଲା ପନ୍ଦର ବାଏ କୋଡ଼ିଏ। ବାର ଆଉ ପନ୍ଦର ଭିତରେ କ'ଣ ଦଶଟି ସଂଖ୍ୟା ଅଛି କି, ନାହିଁ ତ, ତେର ଚଉଦ ଜମା ଦୁଇଟି ସଂଖ୍ୟା ଅଛି। ତାପରେ ଏବେ ଆମେ କ'ଣ କରିବା, ସଂଖ୍ୟା ଦୁଇଟାକୁ ଆହୁରି ବଡ଼ କରିବା। ଦେଖ ବର୍ତ୍ତମାନ ଏଇ ଯେଉଁ ଦୁଇଟି ସଂଖ୍ୟା ହେଲା, ୟାକୁ ଆମେ ଆହୁରି ବଢ଼େଇବା। ମନେକର ପ୍ରତ୍ୟେକରେ ଆମେ କ'ଣ କରିଦେବା, ବାର ବାଏ କୋଡ଼ିଏରେ ଆମେ ଗୁଣିଦେବା, ମନେକର ଉପରେ ଗୁଣିଦେଲେ ଦଶ, ତଳେ ଗୁଣିଦେବା ଆମେ ଦଶ, ହେଇଗଲା କେତେ ଶହେ କୋଡ଼ିଏ ବାଏ ଦୁଇଶହ। ତାପରେ ୟାକୁ ଆମେ କ'ଣ କରିବା, ସେମିତି ପନ୍ଦର ବାଏ କୋଡ଼ିଏରେ ଉପରେ ଦଶ, ତଳେ ଦଶ ଗୁଣିଦିଅ, ତାହେଲେ କେତେ ହେଇଗଲା ଏ ଦୁଇଶହ, ଉପରେ ହେଇଗଲା ଶହେ ପଚାଶ। ତାହେଲେ ତିନି ବାଇ ପାଞ୍ଚ ବର୍ତ୍ତମାନ ଆମର କ'ଣ ହେଇଛି, ଶହେ କୋଡ଼ିଏ ବାଇ ଦୁଇଶହ, ତିନି ବାଇ ଚାରି ବର୍ତ୍ତମାନ ହେଇଯାଇଛି ଶହେ ପଚାଶ ବାଇ ଦୁଇଶହ। ତାହେଲେ ଦଶଟି ପରିମ ସଂଖ୍ୟା କ'ଣ କ'ଣ ହେବେ, ଏମାନଙ୍କ ଭିତରେ ଦଶଟି ପରିମ ସଂଖ୍ୟା ଅଛନ୍ତି, ସେସବୁ କ'ଣ ହେବେ, ତାହେଲେ ସେସବୁ ସଂଖ୍ୟା ହେଲା ଶହେ ଏକୋଇଶ ବାଇ ଦୁଇଶହ କମା ଶହେ ବାଇଶ ବାଇ ଦୁଇଶହ, ଶହେ ତେଇଶ ବାଇ ଦୁଇଶହ, ଶହେ ଚବିଶ ବାଇ ଦୁଇଶହ, ଶହେ ପଚିଶ ବାଇ ଦୁଇଶହ, ଶହେ ଛବିଶ ବାଇ ଦୁଇଶହ, ଶହେ ସତେଇଶ ବାଇ ଦୁଇଶହ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତଟି, ସାତଟି ହେଲା, ଶହେ ଅଠେଇଶ ବାଇ ଦୁଇଶହ, ଶହେ ଅଣତିରିଶ ବାଇ ଦୁଇଶହ, ଆଉ ଗୋଟେ ଶହେ ତିରିଶ ବାଇ ଦୁଇଶହ। ଦେଖ ଦଶରେ ପରିମ ସଂଖ୍ୟା ହେଇଗଲା ତିନି ତିନି ଛଅ ତିନି ନଅ ଦଶ। ତାହେଲେ ତିନି ବାଇ ପାଞ୍ଚ ଆଉ ତିନି ବାଇ ଚାରି ଭିତରେ ଦଶଟି ପରିମ ସଂଖ୍ୟା କିଏ କିଏ ହେଇଗଲା, ଏ ସବୁ ହେଉଛନ୍ତି ଦଶଟି ପରିମ ସଂଖ୍ୟା ଯେଉଁମାନେ କି ତିନି ବାଇ ପାଞ୍ଚ ଓ ତିନି ବାଇ ଚାରି ମଧ୍ୟରେ ରହିବେ। ବର୍ତ୍ତମାନ ଆମେ ଚାରି ନମ୍ବର ଆଇକୁ କରିବା। ଦେଖ କୋଶ୍ଚିନ୍ କ'ଣ ଲେଖାହେଇଛି, ତୁମେ ଦେଖିବା ତ କୋଶ୍ଚିନ୍ କ'ଣ ଲେଖାହେଇଛି, ମାଇନସ୍ ଦୁଇ ବାଇ ପାଞ୍ଚ ଓ ୱାନ୍ ବାଇ ଟୁର ମଧ୍ୟବର୍ତ୍ତୀ ଦଶଟି ପରିମ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ କ'ଣ କ'ଣ ଦେଇଛି ଆମକୁ, ମାଇନସ୍ ଦୁଇ ବାଇ ପାଞ୍ଚ ଓ ୱାନ୍ ବାଇ ଟୁ। ଦେଖ ଏମାନଙ୍କ ଭିତରେ ଦଶଟି ପରିମ ସଂଖ୍ୟା ଆମେ ବାହାର କରିବା, ତାହେଲେ ଆମେ କ'ଣ କରିବା, ପ୍ରଥମେ ଆମେ ଏହାକୁ ସମହର କରନ୍ତି, ପ୍ରଥମେ ଅଛି ମାଇନସ୍ ଦୁଇ ବାଇ ପାଞ୍ଚ ଆଉ ଗୋଟେ ଅଛି ୱାନ୍ ବାଇ ଟୁ, ଦୁଇ ଆଉ ପାଞ୍ଚ ୟାଙ୍କ ଲସ୍ କେତେ ଦଶ କରିଦିଅ, ସମାନ ମାଇନସ୍ ଦୁଇ ବାଇ ପାଞ୍ଚ, ପାଞ୍ଚରେ କ'ଣ ଗୁଣିଲେ ହେବ ଦଶ, ଦୁଇ ଉପରେ ବି ଗୁଣିବା ଦୁଇ, ତାହେଲେ ଦୁଇରେ କ'ଣ ଗୁଣିଲେ ଦଶ, ପାଞ୍ଚ ଉପରେ ଗୁଣିବା ପାଞ୍ଚ, ହେଇଗଲା କେତେ ଦୁଇ ଦୁନେ ମାଇନସ୍ ଚାରି, ହେଇଗଲା ପାଞ୍ଚ ଦୁନେ ଦଶ, ଇଏ ହେଲା ପାଞ୍ଚ ବାଏ ପାଞ୍ଚ ଦୁନେ ଦଶ। ଦେଖ ଏମାନଙ୍କ ଭିତରେ କେତୋଟି ପରିମ ସଂଖ୍ୟା ଅଛନ୍ତି, ମାଇନସ୍ ଚାରିରୁ ପ୍ଲସ୍ ପାଞ୍ଚ ଦଶଟି ପରିମ ସଂଖ୍ୟା ନାହାନ୍ତି, ତାହେଲେ ଏଇ ଯେଉଁ ଦୁଇଟି ସଂଖ୍ୟାକୁ ଆମେ ଆହୁରି ବଡ଼ କରିବାକୁ ପଡ଼ିବ। ତାହେଲେ କ'ଣ କରିବା, ଆମେ କରିଦେବା, ମନେକର ସେ ଉପରେ ଆମେ ଦୁଇ ଗୁଣିଦେଲେ, ତଳେ ବି ଦୁଇ ଗୁଣିଦେଲେ, ଏଠି ବି ଦୁଇ ଗୁଣିଦେଲେ, ଏଠି ବି ଦୁଇ ଗୁଣିଦେଲେ, ତାହେଲେ କ'ଣ ହେଇଗଲା, ଚାରି ଦୁନେ ମାଇନସ୍ ଆଠ, ଇଏ ହେଲା କୋଡ଼ିଏ, ଇଏ କେତେ ହେଲା ପାଞ୍ଚ ଦୁନେ ଦଶ ବାଏ କୋଡ଼ିଏ। ଦେଖ ମାଇନସ୍ ଆଠ ଆଉ ଦଶ ଆଙ୍କ ଭିତରେ ନିଶ୍ଚିତ ରୂପେ ଦଶଟି ପରିମ ସଂଖ୍ୟା ଅଛନ୍ତି, ତାହେଲେ ଦଶଟି ପରିମ ସଂଖ୍ୟା ଆମେ ଲେଖିବା, ମାଇନସ୍ ସାତ ବାଏ କୋଡ଼ିଏ ଗୋଟେ, ମାଇନସ୍ ଛଅ ବାଏ କୋଡ଼ିଏ ଗୋଟେ, ମାଇନସ୍ ଫାଇଭ୍ ବାଏ କୋଡ଼ିଏ ଗୋଟେ, ମାଇନସ୍ ଫୋର୍ ବାଏ କୋଡ଼ିଏ,
माइनस थ्री बाय कोड़े माइनस टू बाय कोड़े तीन तीन छटा है माइनस वन बाय कोड़े जीरो वन बाय कोड़े तीन तीन छः तीन नौगला आउटला टू बाय कोड़े यहीपरी आम दस टी परिमेय संख्या लिखिदेले ताले ये जो दुई संख्या एम भितर दस टी परिमेय संख्या किए किए ये सब हूँ दस टी परिमेय संख्या जो मैंने कि ये दुईटी संख्या भितर रही नेक्स्ट आम कही माइनस दुई रू बड़ पांचटी परिमेय संख्या किए कौन कही माइनस दुई ठार बड़ पांचटा परिमेय संख्या आम लिखिपर गोटे माइनस वन गोटे जीरो गोटे वन गोटे वन बाय टू गोटे टू यहीपरी तुम हिसाब से पांचटी परिमेय संख्या तुम्हें लिखिदेव ताल दुई रू बड़ पांचटा परिमेय संख्या किए किए बर्तमान देखिले ये सब हूँ दुई रू बड़ पांचटी परिमेय संख्या आहरी असंख्य परिमेय संख्या हो पार तीन चार पाँच वन बाय थ्री टू बाय थ्री यहीपरी असंख्य परिमेय संख्या ये दुई ठार बड़ हो पार तापर पांच नंबर आम देखिए आई दुई बाय तीन और चार बाय पाँच मध्य पांचटी परिमेय संख्या आम निर्णय करा कौन कौन दे दुई बाय तीन आ गए चार बाय पाँच चार बाय पाँच या कौन कौन करवा प्रथम आम कौन करवा समहर करवा समहर कर दि दुई बाय तीन तीन कौन गुणले हम पंदर पाँच गुणले हम ये भी पाँच गुणवा ताल ये कौन करवा पाँच कौन गुणले पंदर तीन गुणले पंदर कहीं तीन पाँच लस हो पंदर चार इंटु तीन हो गए पाँच दस बाय पंदर ये होगा बार बाय पंदर देख दस बाय पंदर बार बाय पंदर या भितर पांचटी परिमेय संख्या नहांती तेल या भितर मात्र गोटे परिमेय संख्या अच्छी जोटा कि एगार बाय पंदर पांचटी नहांती ताले ये दुटा संख्या को आम बड़ करवा मनकर ये दस गुणी दे दस गुण दे तुम इच्छा तुम्हें जहाँ गुणी पार ये आम से दस गुण दे दस गुण दे कि सामान गुणव जपरी हर तुम बदली न जाए तो कौन हो शहे बाय शहे पचास एटा हो गला शहे कोड़े बाय शहे पचास ताले पांचटी परिमेय संख्या कि आम लिखिपर गोटे लिखिपर शहे एक बाय शहे पचास शहे दुई बाय शहे पचास शहे तीन बाय शहे पचास शहे चार बाय शहे पचास शहे पाँच बाय शहे पचास यहीपरी पांचटी परिमेय संख्या आम लिखिदेले टू आई कही माइनस थ्री बाय टू एवं फाइव बाय थ्री फाइव बाय थ्री यहाँ भितर पांचटी परिमेय संख्या आम कौन करवा प्रथम समहर करवा दुई तीन लस आगे छे आम कौन करवा इंटु तीन करदे इंटु तीन करदे तीन तीन माइनस नौ बाय छा के तीन दुने छि दुई गुणवा होगा के दुने दस बाय छ देख पांचटी परिमेय संख्या या भर पांचटी परिमेय संख्या अलरेडी अच्छा कौन कौन गोटे माइनस आठ बाय छ आउट है माइनस सात बाय छ गोटे माइनस पाँच बाय छ माइनस चार बाय छ आगे माइनस तीन बाय छे ये पांचटी होगा पांचटी परिमेय संख्या जोटा कि माइनस तीन बाय दुई और पाँच बाय तीन मध्यवर्ती रही पांच नंबर थार्ड आई देखी एक बाय चार आउ गोटे संख्या देखिए वन बाय टू यहाँ भितर पांचटी परिमेय संख्या देखा देख समहर करवा ये चार अच्छे ये दुई अच्छे दुई रे दुई गुण दे चार यही केवल दुई गुण दिव वन बाय टू उपर कौन करवा दुई गुणवा तले भी दुई गुणवा होगा के दुई बाय चार देख गोटे एक बाय चार गोटे दुई बाय चार कितु या भितर पांचटी परिमेय संख्या नहांती आम कौन करवा संख्या को बड़ करवा या आगे बड़ कर दि एक बाय चार उपर दस गुण दि तले दस गुण दि देख जदि दस न हो तुम्हें पंदर कोड़े तुम इच्छा अनुसार गुणी पार ये कौन करवा गुणन दस गुणन दस ये होगा के दस बाय चालीस ये होगा कोड़े बाय चालीस ताल देख लगर पांचटे परिमेय संख्या अच्छा ना निश्चित रूप अच्छा कौन कौन गोटे एगार बाय कोड़े आ गए बार बाय कोड़े आ गए तेर बाय कोड़े आ गए चौदह बाय कोड़े आ गए पंदर बाय कोड़े तेल ये जो पाँचटा हो गला पांचटी परिमेय संख्या जो सब संख्या एक बाय चार एक बाय दुई भितर रही छ नंबर मुझे बड़ सान को आम चिन्हट करवा प्रथम देखिए दुई बाय तीन आ गए पाँच बाय सात कौन कौन दे दुई बाय तीन आउट देखिए पाँच बाय सात एम भितर किए बड़ किए सान किप जाणी कौन कही प्रथम समहर कर समहर कर ये तीन अच्छी कौन करवा ये सात अच्छे तीन सतर लस कत हो एक मानने आम कौन करवा तीन रे सात गुणवा दुई भी सात गुणवा होगा कहते चौदह बाय सतरी एक आम कौन करवा पाँच इंटु बाय सात इंटु
सात तीन गुणिले एक तीन गुणीबा पाँच तीन पंदर बाय एक देख किए बड़ है ये हूँ पंदर बाय एक ये हूँ चौदह बाय एक मैंने ये संख्याटी बड़ ये संख्याटी बड़ मान संख्याटी बड़ ये संख्याटी सान ते दुई बाय तीन सान का पाँच बाय सात ठारू ओके नेक्स्ट देखिए आमर तीन बाय चार आत बाय नौ यहाँ भितर बड़ सान किए कौन कौन देन बाय चार आउट देखिए सात बाय नौ समहर करवा नौ आउ चार यहाँ लस के छत्तीस तेल कौन कर चार नौ गुण छत्तीस उपरि आम कौन करवा तीन नौ गुणवा ये कौन कले नौ चार गुण छत्तीस उपरि भी आम चार गुणवा तो के गला नौ तीन सतैश बाय छत्तीस एटी होगा सात चौ अठाईस बाय छत्तीस ताल देख बड़ किए ये हूँ अठाईस बाय छत्तीस ये हूँ सतैश बाय छत्तीस तमें ये संख्याटी बड़ ये संख्याटी बड़ मान सात बाय नौ बड़ तमें किए बड़ है तीन बाय चार सान है सात बाय नौटा बड़ है ओके थर्ड देखिए तीन बाय सात और चार बाय एगार कौन कौन देखिए तीन बाय सात चार बाय एगार आम कौन करवा समहर करवा देख कौन कले सात कौन गुणिले हम सतस्तरी कहीं देख एगार सात लस हूँ सतस्तरी सात एगार गुणिले सतस्तरी तीन ले भी एगार गुणवा आटा कौन अच्छी एगारे कौन गुणिले सतस्तरी सात चार भी सात गुणवा के देख तेतीस बाय सतस्तरी ये होगा सात चौ अठाईस बाय सतस्तरी देख किए बड़ है तेतीस बाय सतस्तरी बड़ अठाईस बाय सतस्तरी सान तेतीस बाय सतस्तरी बड़ मान तीन बाय सात बड़ तेल आम यह लिखा तीन बाय सात बड़ संख्या का ठारू चार बाय एगार ठारू देख ताले तुम दुई बी अनुशुणी संपूर्ण रूपे सर जाए ये सब कुछ भल भाव नोट कर आउ प्राक्ट कर सबुथर पर यह थर अल द बेस्ट।